ଓଡ଼ିଶାରେ 25 ବର୍ଷ ପାଇଁ ଟାଟା କମ୍ପାନୀ ବିଦ୍ୟୁତ ସେବା ଯୋଗାଇବା ପାଇଁ ଚୁକ୍ତି କରିଥିବା ବେଳେ ଏବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବିଦ୍ୟୁତ ସେବାରେ ଦେଖାଦେଇଛି ଅନେକ ବ୍ୟତିକ୍ରମ। ଆମେ ସିଧାସଳଖ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଛେଣ୍ଡିପଦା ଅଞ୍ଚଳରେ ଦୀର୍ଘ 2 ମାସ ହେବ ବିଦ୍ୟୁତ ବିଭାଗ ପକ୍ଷରୁ ବାରମ୍ବାର ବିଦ୍ୟୁତ କଟା ହେଉଛି, ଯାହା ସବଷ୍ଟେସନ କାମ ହେଉ ବିଭିନ୍ନ କାମ ଆର ଆଳ ଦେଖାଇ ବିଦ୍ୟୁତ କଟାଯାଉଛି, ଫଳରେ ସାଧାରଣ ଜୀବନଯାପନ ସମ୍ପୂର୍ଣ୍ଣ ରୂପେ ଠପ୍ ରହୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଛେଣ୍ଡିପଦାରେ କେତେ ଦିନ ହେଲାଣି ବିଦ୍ୟୁତ କାଟ ଚାଲିଛି ଏବଂ ଯେଉଁ ବିଦ୍ୟୁତ କାଟ ପଛରେ କାରଣ କ'ଣ ଅଛି? ବର୍ତ୍ତମାନ ଓଡ଼ିଶା ସରକାର ଏସବୁ ଘରୋଇକରଣ ଯେଉଁ କରିଛନ୍ତି, ଟାଟାକୁ ଦେଇଛନ୍ତି ଇଲେକ୍ଟ୍ରି, ସେ ବର୍ତ୍ତମାନ ଡିକ୍ଲେୟାର କଲା, ଅଞ୍ଚଳରେ ଡିକ୍ଲେୟାର କଲା ଯେ ଆମେ 15 ଦିନ ଭିତରେ ମେଣ୍ଟେନାନ୍ସ କରିବୁ, କିନ୍ତୁ ଆଜକୁ 2 ମାସ ହେବ ପ୍ରତିଦିନ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଏଠି ଅଘୋଷିତ ବିଦ୍ୟୁତ କାଟ ହେଉଛି। ବର୍ତ୍ତମାନ ଯେଉଁଟାକି ସାଧାରଣ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟରେ ଯାଉଛି ବିଜୁଳି ପାଣି, ନାହିଁ ନଥିବା ଲୋକ ଅସୁବିଧା ପାଉଛନ୍ତି। ସରକାରଙ୍କର ଯେତେ ଯୋଜନା ଅଛି ସେ ଯୋଜନାରେ ପ୍ରତି ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଜେରକ୍ସ ଦିଅ, ଏହିସବୁ ଜିନିଷ ଚାଲିଛି, କିନ୍ତୁ ତାହାରେ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏହା ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହେଲାଣି। ସରକାରଙ୍କୁ ବି ଆମେ ଅଞ୍ଚଳବାସୀଙ୍କ ତରଫରୁ ବର୍ତ୍ତମାନ ଅନୁରୋଧ କରୁଛୁ, ପ୍ରଥମ ଥର କି ଯଦି ଏହାର ତୁରନ୍ତ ଯଦି ଇଏ ନ ହୁଏ ତାହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ରୂପ ନେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। ଆଉ ବର୍ତ୍ତମାନ ଯେଉଁ ପାଣି ସମସ୍ୟା ରହିଯାଇଛି, ବର୍ତ୍ତମାନ 3-4 ମାସ ହେଲାଣି ବର୍ଷା ନାହିଁ, ପ୍ରତି ମହାନଦୀ କୁହନ୍ତୁ ସାଧାରଣ ଇଏ ବି ମାନେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ଖସିକି ଆସିଲାଣି। ସେମାନେ କହୁଛନ୍ତି ଆମେ ମେଣ୍ଟେନାନ୍ସ କରୁଛୁ, ଆଗକୁ 24 ଘଣ୍ଟିଆ ବିଦ୍ୟୁତ ସେବା କରିବୁ। ସେମାନେ 24 ଘଣ୍ଟିଆ ବିଦ୍ୟୁତ ସେବା କରିବେ ନା ବର୍ତ୍ତମାନ ସରକାରକୁ ଖୁସି କରିବା ପାଇଁ ଟାଟା ପ୍ରାଇଜ୍ ପାଇବ ବୋଲି ସେ ବର୍ତ୍ତମାନ ସେ ତାର ମସୁଦା ଚଲେଇଛି, ମୁଁ ଇଲେକ୍ଟ୍ରି ଏତିକି ସେଭ୍ କରିପାରୁଛି, ଲୋକଙ୍କ ହଇରାଣ କରି ସେ ବର୍ତ୍ତମାନ ଇଲେକ୍ଟ୍ରି ସେଭ୍ କରି ପ୍ରାଇଜ୍ ପାଇବା ପାଇଁ ସେ ତାର ବର୍ତ୍ତମାନ ମସୁଦା ଚଲେଇଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ବିଜୁଳିଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆଉ ଗୋଟେ କଥା କହିବେ, ଏଠି ସ୍ଥାନୀୟ ଯେଉଁ ରହିଛି ସ୍କୁଲ ରହିଛି, କଲେଜ ରହିଛି ଏବଂ ଏଠି ତହସିଲ ଅଫିସ୍ ରହିଛି ଏବଂ ବ୍ଲକ ଅଫିସ୍ ରହିଛି, ଏଠି ସାଧାରଣ ଲୋକଙ୍କର କାମ ହୋଇପାରୁନି କାରଣ ଏଠି ବିଦ୍ୟୁତ ସେବା ନାହିଁ ଏବଂ ଅଫିସ୍ରେ ମଧ୍ୟ ଜେନେରେଟର ବ୍ୟବସ୍ଥା ଯେଉଁଭଳି ରହିବା କଥା ତାହା ରହିନି, ଏଠି ସାଧାରଣ ଲୋକ କେଉଁଭଳି ହସ୍ତହସ୍ତ ହେଉଛନ୍ତି? ସାଧାରଣ ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ମାନେ ଗୋଟେ ସାଧାରଣ ଜିନିଷ କଥା, ମାନେ ବାହାଘର ବର୍ତ୍ତମାନ ଚାଲିଛି, ଅଞ୍ଚଳରେ ବାହାଘର ଚାଲିଛି, ବାହାଘରରେ ଲୋକ ନାହିଁ ନଥିବା ଅସୁବିଧା ପାଉଛନ୍ତି। ସ୍କୁଲ କଲେଜ ତ ବର୍ତ୍ତମାନ ଛୁଟି, ସରକାର ଯଦିଓ ବି ଘୋଷଣା କରିଛନ୍ତି କିନ୍ତୁ ବର୍ତ୍ତମାନ ସ୍କୁଲ ସାମୟିକ ଭାବେ ଚାଲିନାହିଁ, କିନ୍ତୁ ଏ ଯେଉଁ ସୋସିଆଲ ଅନଲାଇନ୍ରେ କ୍ଲାସ୍ ବର୍ତ୍ତମାନ ଚାଲିଛି, ଯଦି ଇଲେକ୍ଟ୍ରି କଟିଯିବ ସେ ମୋବାଇଲ ଚାର୍ଜ ହୋଇପାରୁନି, ଏ ହେଉଛି ବାସ୍ତବ କଥା। ତେଣୁ ଆଉ କୌଣସି ସରକାରୀ ଅଫିସରେ ଯଦି ବ୍ୟାଙ୍କକୁ ଲୋକ ଯାଉଛନ୍ତି ନା ଆମ ନେଟ୍ ଫେଲ୍ ନା କ'ଣ ହେଇଛି ନା ଲାଇନ୍ ନାହିଁ, ତେଣୁ ପ୍ରତି କ୍ଷେତ୍ରରେ ଲୋକ ନାହିଁ ନଥିବା ଅସୁବିଧା ପାଉଛନ୍ତି। ତେଣୁ ଏହାକୁ ତୁରନ୍ତ ଦୃଷ୍ଟି ଦେବାକୁ ମୋର ସରକାରଙ୍କୁ ଅନୁରୋଧ କରାଯାଉଛି। ଆଉ ଗୋଟିଏ କଥା କହିବାକୁ ଗଲେ, ଏଠି ବିଦ୍ୟୁତ ବିଭାଗ କେଉଁଠି କାମ କରୁଛି ଆଉ କେତେ ଲୋକ ଲଗାଇକି କାମ କରୁଛି ଆଉ କିଭଳି ଭାବରେ ଏଠି କାମ ଚାଲିଛି, ଯେଉଁଥିପାଇଁ କି ନିରବଚ୍ଛିନ୍ନ ସେବା ଦେବା ପାଇଁ ଯେଉଁ କହୁଛି, ପ୍ରକୃତରେ ସତରେ ଏଠି ବିଦ୍ୟୁତ ବିଭାଗ କାମ କରୁଛି ନା ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ବିଦ୍ୟୁତଟି କାଟି ଦେଉଛି? ହଁ ଦେଖନ୍ତୁ, ଗତକାଲି ତ ମୁଁ ଯାଇଥିଲି ଆମର ନିର୍ବାହୀ ଏଠି ଆମର ଯେଉଁ ବିଦ୍ୟୁତ ବିଭାଗର ଯିଏ ଅଛନ୍ତି ଏସ୍ ଡି ଓ ଅଛନ୍ତି, ତାଙ୍କ ଏସ୍ ଡି ଓ ସାର୍ଙ୍କୁ ଦେଖା କରିଥିଲି, ସିଏ ମୋତେ ଏ ବାବଦରେ କହୁଥିଲେ ଯେ ଜରପଡ଼ା ଆମର ବଇଣ୍ଡାରୁ ଜରପଡ଼ା, ଜରପଡ଼ାରୁ ଛେଣ୍ଡିପଦା ଯେଉଁ 33 ଲାଇନ୍ ଯେଉଁ ଅଛି ପୁରୁଣା, ତାର ଗୋଟେ ଡ୍ୟାମେଜ୍ ହେଇଛି, ସେଗୁଡ଼ା ନୂଆ ଚେଞ୍ଜ ହେଉଛି ଏମିତି ବୋଲି ସେ ଗୋଟେ ମୋତେ କହିଥିଲା। କେତେ ଲୋକ କାମରେ ଲାଗିଛନ୍ତି, ସେ କେତେ ସମୟ କାମ କରୁଛନ୍ତି ସେ ବାବଦରେ ସଠିକ୍ ତଥ୍ୟ ସେ କିଛି ପ୍ରଦାନ କରିନାହାନ୍ତି। ତାପରେ ସେ ବି ଆଗକୁ ଖରାଦିନ ଆସିଲାଣି, ଆମ କହିବା ମାନେ ହେଲା ଧୀରେ ଧୀରେ ମାନେ ଶୀତ ସରିଆସିଲା, ଖରାଦିନ ବି ଆରମ୍ଭ ହୋଇଗଲାଣି, ଲୋକଙ୍କର ଇଲେକ୍ଟ୍ରିଟା ନିହାତି ଆବଶ୍ୟକ। ବର୍ତ୍ତମାନ କୋଭିଡ଼ ପାଇଁ ତ ସ୍କୁଲ ଫୁଲ ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଲାଣି, ଆଉ ସକାଳୁ ସମସ୍ତଙ୍କର ଦୈନନ୍ଦିନ ଯେଉଁ ନିତ୍ୟକର୍ମ କରିବା ପାଇଁ ଆଜିକାଲି ତ ଲୋକ କେହି କାହା କୂଅରେ ତ ତେଣ୍ଡା କିମ୍ବା କପି ଲଗାଇ ନାହାନ୍ତି, ସମସ୍ତେ ପମ୍ପ ୟୁଜ୍ କଲେଣି, ତ କିଏ ପାଣି ବ୍ୟବହାର କରିବା ପାଇଁ ପମ୍ପ ଫମ୍ପ ୟୁଜ୍ କରୁଛନ୍ତି କି ଇଏ କରୁଛନ୍ତି, ଏସବୁ ପାଇଁ ତ ଇଲେକ୍ଟ୍ରି ନିହାତି ଆବଶ୍ୟକ ହେଉଛି। ତ ସେ ମାନେ ବର୍ତ୍ତମାନ ମାସେ ପାଇଁ ଯେଉଁ ଘୋଷଣା କରାହେଇଥିଲା, ମାସେ ପରିବର୍ତ୍ତେ ବର୍ତ୍ତମାନ 2 ମାସ ପାଖାପାଖି ହେଇଗଲାଣି, ସେ ଲାଇନ୍ କାଟି ସଟ୍ଡାଉନ୍ କରିକି ସେ କାମ କରୁଛନ୍ତି। ତ ସେ ଏ ବାବଦରେ କ'ଣ କେତେ ଲେବର ଲଗାଇକି ସେ କରୁଛନ୍ତି, କେଉଁ କଣ୍ଟ୍ରାକ୍ଟର କରୁଛି କି ଡିପାର୍ଟମେଣ୍ଟ କରୁଛି, ସେ ବାବଦରେ କୌଣସି ସଠିକ୍ ତଥ୍ୟ ଏଯାବତ୍ ଆମ ପାଖରେ ନାହିଁ।
କିନ୍ତୁ ଆଉ ଗୋଟେ କଥା କହିବାକୁ ଗଲେ ଏଠି ମହାନଦୀରେ ପାଣି ଶୁଖିବାର ଲାଗିଛି ଏବଂ ଜଳସ୍ତର କମିବାର ଲାଗିଛି, ଯାହାଫଳରେ କି ଯେଉଁ ନିରବଚ୍ଛିନ୍ନ ଖରାଦିନେ ରହିବା କଥା ନିରବଚ୍ଛିନ୍ନ ସେବା ଇଏ କିଭଳି ଭାବରେ ଦେବେ, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଇଏ ଯେଉଁଭଳି ଭାବରେ ମହାନଦୀର ପାଣି ଶୁଖୁଛି ଏଠି ବିଦ୍ୟୁତ ସେବା କେତେ ବ୍ୟାହତ ହେବ, ଏବଂ ଏଠାରେ ସରକାରକୁ ଖୁସି କରିବା ପାଇଁ କରାହେଉଛି ନା ମହାନଦୀର ପାଣି ବଞ୍ଚାଇବା ପାଇଁ ଏସବୁ ଅଭିଯାନ କରାହେଇଛି? ଏଠି ହାସ୍ୟାସ୍ପଦ କଥା ଯେ ଟାଟା ସେସୁ 30 KV ଲାଇନ୍କୁ ମରାମତି କରୁଛନ୍ତି, ମରାମତି ବାହାନାରେ ଏମାନେ ଇଲେକ୍ଟ୍ରିକ୍ ବିକ୍ରି କରିବାରେ ଧୁରନ୍ଧର। ଏ ସରକାର ଚୋର ସରକାର, ଛେଣ୍ଡିପଦାରୁ ବହୁତ ରାଜସ୍ୱ ଯାଉଛି, ଛେଣ୍ଡିପଦା ତହସିଲରେ ଯେଉଁ ରାଜସ୍ୱ ଯାଉଛି ବୋଧେ ସାରା ଓଡ଼ିଶାରେ ଇଏ ନମ୍ବର ୱାନ୍ ରାଜସ୍ୱ ଯାଉଥିବ। ଏଥିରେ ଲୋକମାନେ ରେଜିଷ୍ଟ୍ରି ଖଣ୍ଡେ କରିପାରୁନାହାନ୍ତି, ଏଠି ଫଟୋ ଉଠାଇ ପାରୁନାହାନ୍ତି, ଏଠି ଆଧାର କାର୍ଡ଼ ଖଣ୍ଡେ କରିପାରୁନାହାନ୍ତି। ଇଏ ତ ଟାଟା ମାଇକ୍ରେ ଆନାଉନ୍ସ କରିଥିଲା ଯେ ମାସେ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି ଏବଂ 24 ଆୱାର୍ସ ଲାଇନ୍ ଦେବି। ଇଏ ମାସେ ଜାଗାରେ ଏଇଟା 90 ଦିନଟା କେତେ ମାସ ହେଲାଣି ମୁଁ କହିପାରିବିନି, 90 ଦିନଟା କେତେ ମାସ ହେଲାଣି ମୁଁ କହିପାରିବିନି। ଏଇଟା ଟାଟାକୁ ଛୋଟ ଛୋଟ ଝିଣ୍ଟିକା ମାରିକିନା ବଣି ପୋଷିଲା ପରି ସରକାର କରିଛନ୍ତି। ମହାନଦୀ କଥା ଯେଉଁ କହିଲେ, ମହାନଦୀର ପାଣି ସ୍ତର ଯଦି ଦେଖାଯାଏ ବହୁତ କମିଲାଣି, ଆଉ 10 ଦିନ ପରେ ବୋଧେ ସେମାନେ ଇଲେକ୍ଟ୍ରି ଆଉ ବିଲକୁଲ ଦେବେ ନାହିଁ, ବୋଧେ ଆଉ ଇଲେକ୍ଟ୍ରି ଦେବେନି। ଏସି ତ ଦୂରର କଥା, ଗଛ ମୂଳରେ ମଧ୍ୟ ବଲ୍ ଲଗାଇବା ପାଇଁ ତାଙ୍କର ଆଉ ବଳ ନଥିବ। ଇଏ ହେଉଛି ଟାଟା ଆଉ ସେସୁର କାମ। ଦେଖନ୍ତୁ, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଥିଲା ମହାନଦୀରେ ପାଣି ଶୁଖିବାର ଲାଗିଲାଣି, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଲୋକମାନେ କିଭଳି 24 ଘଣ୍ଟା ବିଦ୍ୟୁତ ସେବା ପାଇବେ, ଏବଂ ପାଖାପାଖି 90 ଦିନରୁ ଅଧିକ ହେବେଣି ଛେଣ୍ଡିପଦାରେ ପାଖାପାଖି 5 ଘଣ୍ଟାର ଲାଇନ୍ କଟୁଛି, ସାଧାରଣ ଜୀବନ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି, ଏବଂ ଅଫିସ୍ କୁହନ୍ତୁ, ଘର କୁହନ୍ତୁ, ସାଧାରଣ ଲୋକର ନିତ୍ୟ ଆବଶ୍ୟକ ଯେଉଁ ଇଲେକ୍ଟ୍ରି ସେବା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଅନ୍ୟ ପକ୍ଷରେ ଯେଉଁ ବିଦ୍ୟୁତ ବିଭାଗ ରହିଛି, ଆମେ ମରାମତି ନାଁରେ ସରକାରଙ୍କୁ ଖୁସି କରିବା ପାଇଁ ଏବଂ ଜନସାଧାରଣଙ୍କୁ ହଇରାଣ କରି ଲୋକଙ୍କୁ କିଭଳି ଭାବରେ ଏଠି ଠକିବାର ଲାଗିଛି, ଏବଂ ଆଗାମୀ ଦିନରେ ଏ ଠକାମିର ଶିକାର ହେଉଥିବା ଲୋକମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।